ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to Prasanna's World. ମୁଁ ପ୍ରସନ୍ନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଯଦି ଆପଣମାନେ ବାଙ୍ଗାଲୋରରେ ରହୁଛନ୍ତି, ତ ନିହାତି ଏଇ ଖବରଟା ଆପଣମାନଙ୍କୁ ପୁରା ଆଶ୍ଚର୍ଯ୍ୟ କରାଇଦେବ। ଗୋଟିଏ ଫିଲ୍ମ ଟିକଟର ପ୍ରାଇସ୍ ହେଉଛି 3600 ଟଙ୍କା। ହଁ, ଆପଣ ଠିକ୍ ଶୁଣିଲେ। ତ ଏବେ ୟସ୍ର ମୁଭି ଆସିବାକୁ ଯାଉଛି ମାନେ କର୍ଣ୍ଣାଟକରେ, ଟକ୍ସିକ୍ ମୁଭି। ତ କଥା ହେଉଛି ସାଙ୍ଗମାନେ, ୟସ୍ଙ୍କର ମୋଷ୍ଟ ଏୱେଟେଡ୍ ମୁଭି ଟକ୍ସିକ୍ ଆସିବାକୁ ଯାଉଛି ଫିଲ୍ମ ପରଦାକୁ। ତ ବାଙ୍ଗାଲୋରରେ ଆର କ୍ରେଜ୍ ବହୁତ ହି ଅଧିକା ଅଛି। ତ ଶୁଣାଯାଉଛି ଯେ ଗୋଟେ ଟିକେଟର ପ୍ରାଇସ୍ 3600 ଟଙ୍କା ପର୍ଯ୍ୟନ୍ତ ମାନେ ହେବାକୁ ଯାଉଛି। ତ ଆ ଦ୍ୱାରା କେତେ ସତ, କେତେ ମିଛ, ମୁଁ ଆପଣଙ୍କୁ ଭିଡ଼ିଓରେ ଆଗକୁ ଜଣେଇବି। ତ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ବନିକି ରୁହନ୍ତୁ। କେଜିଏଫ୍ ସିରିଜ୍ର ସକ୍ସେସ୍ ପରେ ୟସ୍ଙ୍କର ମାନେ ପପୁଲାରିଟି ମାନେ ଅଲ୍ ଇଣ୍ଡିଆରେ ବହୁତ ହି ବଢ଼ିଛି ଆଉ ସମସ୍ତେ ୱେଟ୍ କରିଛନ୍ତି ତାଙ୍କର ନୂଆ ମୁଭି ଟକ୍ସିକ୍କୁ। ତ ମୁଁ ବି ବହୁତ ୱେଟ୍ କରିଛି। ତ ମାନେ ମାନେ ଟ୍ରେଲର, ଟିଜରରୁ ଜଣାପଡ଼ୁଛି ଯେ ମୁଭିଟା ବହୁତ ହି ଭଲ ହେଇଥିବ। ବଟ୍ ଯେତେ ପର୍ଯ୍ୟନ୍ତ ନ ଆସିଛି, ସେତେ ପର୍ଯ୍ୟନ୍ତ ଆମେ ରିଭ୍ୟୁ କିଛି କରିପାରିବାନି। ବଟ୍ ଆଶା କରିବି, ମୁଁ ବି ୟସ୍ଙ୍କର ବହୁତ ବଡ଼ ଫ୍ୟାନ୍, ତ ମୁଁ ଆଶା କରୁଛି ଯେ ସେ ଫିଲ୍ମ କେଜିଏଫ୍ ଭଳିଆ ବି ମାନେ ବମ୍ପର ହିଟ୍ ହଉ। ତ ତ ଚାଲନ୍ତୁ, ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣେଇବି। ଆକ୍ଚୁଆଲି ମୁଁ ଆଜି ଜଷ୍ଟ ମୋ ସାଙ୍ଗ ଏମିତି କଥା ହେଉଥିଲେ, ତ ସିଏ ମୋତେ କହିଲା, "ଜାଣିଛୁ, ଟକ୍ସିକ୍ର ଟିକଟ୍ 3600 ଟଙ୍କା ହେଇଯାଉଛି।" ତ ମୁଁ ଭାବିଥିଲି ଫାର୍ଷ୍ଟ ଡେ ଆମେ ଯାଇଥାନ୍ତୁ। ବଟ୍ 3600 ଟଙ୍କା ଟିକେଟ୍ ଶୁଣିକି ମୁଁ ବି ଟିକେ ବସିଲି, ମାନେ 3600 ଟଙ୍କା ସତରେ କି ମିଛରେ ତ ମୁଁ ଜଣା ନାହିଁ। ତ ଯାହା ବି ହଉ ସାଙ୍ଗମାନେ, ତ ଯେଉଁମାନେ ୟସ୍ଙ୍କର ଫ୍ୟାନ୍ ଅଛନ୍ତି, ସମସ୍ତେ ୱେଟ୍ କରିଛନ୍ତି। ତ ମୁଁ ବି ସେଥିରୁ ଜଣେ। ତ ମୁଁ ବି ୱେଟ୍ କରିଛି ମାନେ ୟସ୍ଙ୍କର ଟକ୍ସିକ୍ ମୁଭିକୁ। ଆଉ ଯଦି ମୁଁ ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ ମୋତେ ଟିକଟ୍ ମିଳିଗଲା, ତ ଡେଫିନେଟଲି ମୁଁ ଯିବି ଆଉ ଆପଣମାନଙ୍କ ସହିତ ସେୟାର କରିବି କେମିତି ହେଲା, କ'ଣ ହେଲା, ମୁଭିରେ କ'ଣ ହେଇଛି। ତ ମୁଁ ବହୁତ ହି ଏକ୍ସାଇଟେଡ଼୍ ଅଛି। ତ ସାଙ୍ଗମାନେ, ଗୋଟେ ଜିନିଷ ମାନେ କହୁଛି, ଯେମିତି କନ୍ନଡ଼ ମାନେ ୟସ୍ ଯେମିତି କର୍ଣ୍ଣାଟକରୁ ବିଲଙ୍ଗ କରନ୍ତି, ତ ସେମିତି ଆମେମାନଙ୍କର ବି ଇଚ୍ଛା ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ସେତିକି ଗ୍ରୋ କରୁ, ଆମ ଓଡ଼ିଆ ଷ୍ଟାର ମାନେ ସେତିକି ପାନ୍ ଇଣ୍ଡିଆ ଲେଭେଲରେ କାମ କରନ୍ତୁ। ତ ଆମେ ବି ବହୁତ ପ୍ରାଉଡ଼ ଫିଲ୍ କରୁ, ଯେହେତୁ ଆମେ ବାହାରେ ରହୁଛେ, ଆମ ଓଡ଼ିଆ ଷ୍ଟାରଙ୍କ ଫିଲ୍ମ ଲାଗିବ, ଆମେ ଯିବୁ। ତ ଏଠି ପଡ଼ୁଛି, ସେମିତି ନୁହେଁ ଯେ ଓଡ଼ିଆ ଫିଲ୍ମ ପଡ଼ୁନି, ବଟ୍ ସେ ମାତ୍ରାରେ ପଡ଼ୁନି। ତ ଯୋଉଟା ବି ପଡ଼ୁଛି, ମୁଁ ତ ଭାଇ ଯାଉଛି ଦେଖିବା ପାଇଁ। ମୁଁ ଯେମିତି ଯାଇଥିଲି, ବୋଉ ବୁଟୁ ଭୂତ ଦେଖିବା ପାଇଁ ଯାଇଥିଲି। ତ ସେଇଭଳିଆ ମୁଭି କିଛି ମାନେ ୟୁନିକ୍ ମୁଭି ଆସିବା ଦରକାର, ଯୋଉଠି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଆମେ ପ୍ରାଉଡ଼ଲି କହିବୁ ଯେ ହଁ, ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏମିତି ଏମିତି ମାନେ ମାନେ ଷ୍ଟାର୍ସ ଅଛନ୍ତି। ତ ଅଫିସରେ ଯେଉଁମାନେ ଅଛନ୍ତି, ସେମାନେ ସମସ୍ତେ ତାଙ୍କ ତାଙ୍କ ଷ୍ଟେଟ୍ର ଷ୍ଟାରକୁ ନେଇକି ପୁରା ପ୍ରାଉଡ଼ଲି ଇଏ କରୁଛନ୍ତି। ତ ଆମେମାନେ ବି ଚାହୁଁଛୁ ଆମ ଷ୍ଟାର ମାନେ ଆସନ୍ତୁ, ଆମେ ବି ସେମାନଙ୍କୁ ମାନେ ମାନେ ତାଙ୍କ ମୁଭିକୁ ଆମେ ବି ସେମିତି ପ୍ରମୋଟ୍ କରୁ। ଏ ସେଇ ରେଞ୍ଜରେ ଏବେ ଆମେ ଚାହୁଁଛୁ ଯେ ମାନେ ସବୁ ମୁଁ ହୁଏତ ଭୁଲ ହେଇଥାଇପାରେ, କିନ୍ତୁ ମୋର ଯେତିକି ଓଡ଼ିଆ ଅଡ଼ିଏନ୍ସ ଯେଉଁମାନେ ଅଛନ୍ତି, ସେମାନେ ହୁଏତ ମୋ ସହିତ ମାନେ ଠିକ୍ କରି ମାନେ କନେକ୍ଟ କରିପାରିବେ। କାହିଁକିନା ଯେ ଆମେ ବି ଚାହୁଁଛୁ ଯେ ଆମ ଷ୍ଟାର ମାନେ ଆମ ସାମ୍ନାକୁ ଆସନ୍ତୁ, ଆମେ ବି ପ୍ରାଉଡ଼ଲି କହିବା ଆମ ଷ୍ଟେଟ୍ରେ ବି ଏଇଭଳିଆ ଏଇଭଳିଆ ଫିଲ୍ମ ବନୁଛି, ହାଇ ବଜେଟ୍ର ଫିଲ୍ମ ବନୁଛି ଆଉ ସେଇଭଳିଆ ସ୍କ୍ରିପ୍ଟ, ସେଇଭଳିଆ କଣ୍ଟେଣ୍ଟ, ସେଇଭଳିଆ ସ୍କ୍ରିନ୍ ମାନେ ସ୍କ୍ରିନ୍ ପ୍ଲେ। ଆଉ ଗୋଟେ ମୁଭି ମୁଁ ଦେଖିଥିଲି, କାଙ୍ଗୁଲା। ସେ ମୁଭିଟା ସମ୍ବିତ ଭାଇଙ୍କର ଥିଲା, ବଢ଼ିଆ ମୁଭିଟା ଥିଲା। ତ ସେଇଭଳିଆ କଣ୍ଟେଣ୍ଟ ଆକ୍ଚୁଆଲି ଯଦି ହେବ, ତ ଡେଫିନେଟଲି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ବି ଆଗକୁ ବଢ଼ିବ। ଆମେମାନେ ବି ପ୍ରାଉଡ଼ଲି କହିପାରିବା, ଯେମିତି ଆମେମାନେ ଏକ୍ସାଇଟମେଣ୍ଟ ରହୁଛି ଆମର ମାନେ ୟସ୍ର ମୁଭି ଆସିଲା ବେଳକୁ, ଅଲ୍ଲୁ ଅଲ୍ଲୁ ଅର୍ଜୁନଙ୍କ ମୁଭି ଆସିଲା ବେଳକୁ, ଯେତିକି ବି ପାନ୍ ଇଣ୍ଡିଆ ଷ୍ଟାର ରହୁଛନ୍ତି, ତ ସେମିତି ଆମର ବି ଦରକାର ଯେ ଆମ ଓଡ଼ିଆ ଷ୍ଟାର ଆସନ୍ତୁ, ଆମେ ବି ତାଙ୍କୁ ମାନେ ସେମିତି ୱାର୍ମ welcome କରିବୁ। ସେଇଭଳିଆ ତାଙ୍କର ଫ୍ୟାନ୍ ବେସ୍ ହେବା ଦରକାର। ଆମ ଓଡ଼ିଆ ଭାଷା ଆଗକୁ ବଢ଼ିବା ଦରକାର। ତ ବହୁତ ଜଣ ବି ମୋତେ ଯଦି କିଛି ମୁଁ ଭୁଲ କହୁଥିବି, ମୋତେ ନିହାତି କମେଣ୍ଟରେ ଜଣେଇବେ। ତ ମୁଁ ଚାହେଁ ଆକ୍ଚୁଆଲି ଭାଇ, ମୁଁ ଯେହେତୁ ଓଡ଼ିଆ, ତ ମୁଁ ମୋ ଭାଷାକୁ ଫାଷ୍ଟ ପ୍ରାୟୋରିଟି ଦେବି। ମୋ ଭାଷାର ସିନେମା କେମିତି ବହୁତ ଆଗକୁ ବଢ଼ୁ, ଓଡ଼ିଶା ହିଁ ଆଗକୁ ଯାଉ, ମୋର କହିବା କଥା। ତ ଆମ ଓଡ଼ିଶାରେ ବି ସେମିତି ମାନେ ମୁଭି ହଲ୍ ନାହିଁ। ତ ଆକ୍ଚୁଆଲି ଆମକୁ ସେଇ ଜିନିଷରେ କାମ କରିବା ପାଇଁ ପଡ଼ିବ। ଆମକୁ ଭଲ ମୁଭିସ୍ ମାନେ ଇଏ କରିବା ପାଇଁ ପଡ଼ିବ ଭୁଲି ମାନେ ଭଲ ଭଲ ମାନେ ଯେମିତି ସିନେପଲିସ୍ ଫଲିସ୍ ଟାଇପ୍ର ମୁଭିଜ୍ର ମାନେ ଯେଉଁ ଥିଏଟରର ସଂଖ୍ୟା ଆମକୁ ଓଡ଼ିଶାରେ ଅଧିକା କରିବା ପାଇଁ ପଡ଼ିବ। ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ନିହାତି ଆ ଉପରେ ଧ୍ୟାନ ଦିଅନ୍ତୁ। ଆମ ଷ୍ଟେଟ୍, ଆମ ଭାଷା, ଆମେ ତାଙ୍କୁ ନେଇ ଗର୍ବ କରିବା। ତ ଏଇଆ ହିଁ ମୁଁ କହିବା ପାଇଁ ଚାହୁଁଛି ଯେ ଆମ ଓଡ଼ିଆ ଫିଲ୍ମ କେବେ ଏ ଲେବୁଲରେ ପହଞ୍ଚିବ ଆଉ ଆମେମାନେ ସମସ୍ତେ ଯେହେତୁ ଆମ ଓଡ଼ିଶାରେ, ଓଡ଼ିଶାବାସୀ ଯେଉଁମାନେ ବି ଦେଖୁଛନ୍ତି ଏ ଭିଡ଼ିଓକୁ, ତ ଡେଫିନେଟଲି ଆମ ଓଡ଼ିଆ ଫିଲ୍ମକୁ ସପୋର୍ଟ କରନ୍ତୁ। ଡେଫିନେଟଲି ଆମେ ସପୋର୍ଟ କଲେ ହିଁ ସେମାନେ ଆଗକୁ ବଢ଼ିବେ। ତ ଅରିଜିନାଲ୍ କଣ୍ଟେଣ୍ଟ ହେଉଛି, ଯାହା ବି ଯେଉଁ ମୁଭି ଆସୁଛି, ନିହାତି ରିଭ୍ୟୁ ଦିଅନ୍ତୁ। ଯଦି ମୁଭି ଖରାପ ହେଇଛି, ମୁହଁରେ କୁହନ୍ତୁ। ଯଦି ମୁଭି ଭଲ ହେଇଛି, ଆଉ ଏପ୍ରିସିଏସନ୍ ବି କରନ୍ତୁ। ମୁଁ ଆକ୍ଚୁଆଲି ମୋର ଏବେ କାମ ସରିଲା। କାମ ସରିଲା ପରେ ମୁଁ ଟିକେ ବସିଥିଲି, ଦେଖିଲି ଏଇ କଥା ଶୁଣିଲା ପରେ ଯେ 3600 ଟଙ୍କା ଟିକଟ୍ ରେଟ୍। ମୁଁ ବି ଟିକେ ଇଏ ହେଇଗଲି, ବଟ୍ ମୋତେ ଜଣା ନାହିଁ। ବାକି ଗୋଟେ ହାଇପ୍ ବହୁତ ଜୋର ଚାଲିଛି ବାଙ୍ଗାଲୋରରେ କି 3600 ଟଙ୍କା ଟିକଟ୍ ହେଇଯାଇଛି। ତ ମୁଁ ଜାଣିନି କେତେ ଦୂର ସତ କି ମିଛ, ବଟ୍ ଭାଇ, ଆମ ଓଡ଼ିଆ ଫିଲ୍ମ ଏମିତି ଆସିବା ଦରକାର। ମାନେ ଆମେମାନେ ବି ସେମିତି ଏକ୍ସାଇଟମେଣ୍ଟ ରହିବା ଦରକାର ଯେ ଆମ ଓଡ଼ିଆ ଫିଲ୍ମ ଆସୁଛି, ତ ଅଲଗା ଷ୍ଟେଟ୍ର ଲୋକ ବି ଆମ ଭାଷାକୁ ଜାଣିବା ଦରକାର। ଭାଇ, ଆମ କଳା ସାହିତ୍ୟ ମାନେ ବହୁତ ହି ଉପର ଲେବୁଲରେ, ଯେଉଁଟାକୁ ଆମେ ରିପ୍ରେଜେଣ୍ଟ ଠିକ୍ ସେ କରିପାରିନେ କି କ'ଣ ହେଇଛି ସେ ବିଷୟରେ ମୁଁ ଜାଣିନି। କିନ୍ତୁ ବି ଓଡ଼ିଆ, ମାନେ ମୁଁ ମୋ ଓଡ଼ିଆ ଭାଷାକୁ, ମୋ ଜାତିକୁ ନେଇକି ଗର୍ବ କରେ। ଆଉ ଆଶା କରିବି ଯେଉଁମାନେ ମୋ ସହିତ ଏଇ ଭିଡ଼ିଓରେ ଦେଖୁଥିବେ, ସେମାନେ ଯଦି ମୋର କୌଣସି ଜିନିଷ ଭୁଲ ହେଇଥିବ, ମୋତେ କ୍ଷମା କରିବେ। ଆଉ ତ ସେତେ ପର୍ଯ୍ୟନ୍ତ ମାନେ ଆପଣ ମାନେ ଆମେ ସମସ୍ତେ ଏକଜୁଟ ହେଇକି ଓଡ଼ିଆ ଫିଲ୍ମକୁ ହେଲ୍ପ କରିବା, ମାନେ ଆଗକୁ ନେବା ଯେ ଆମ ଭାଷାର ମୁଭି ଆସୁଛି ମାନେ ଆମେ ତାକୁ ଫାଷ୍ଟ ପ୍ରାୟୋରିଟି ଦେବା। ତ ଯଦି ଆପଣମାନଙ୍କୁ ମାନେ ମୋ ଭିଡ଼ିଓ ଭଲ ଲାଗୁଥିବ, ତ ନିହାତି ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଆଉ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।